ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବିଷୟରେ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ଆମେ ପୂର୍ବରୁ ଜାଣିଛୁ ବାକ୍ୟ କାହାକୁ କୁହାଯାଏ। ତେବେ ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ରହିଥାଏ। ଯୋଗ୍ୟତା। ବାଳକଟି ଉଡ଼ୁଅଛି, ବାଳକଟି ଦୌଡ଼ୁଅଛି। ଉକ୍ତ ବାକ୍ୟରେ ଥିବା ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ଏଣୁକରି ଯୋଗ୍ୟତା କହିଲେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରକୁ ରହିଛି ଆକାଂକ୍ଷା। ଆକାଂକ୍ଷା କ'ଣ? ପ୍ରଥମତଃ ଦେଖିପାରୁଥିବା ମଦନ ସହିତ ଡ୍ୟାସ୍ ରବିବାର ଦିନ ଚପଳା ଡ୍ୟାସ୍ ଏହି ବାକ୍ୟଗୁଡ଼ିକର ସ୍ପଷ୍ଟ ହେଉନାହିଁ, କାରଣ ବାକ୍ୟଗୁଡ଼ିକ ପୂର୍ଣ୍ଣ ହୋଇନାହିଁ। ତେଣୁକରି ଆକାଂକ୍ଷା କହିଲେ ଆମେ ଜାଣିପାରିବା ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାପରକୁ ରହିଛି ଆସକ୍ତି। ଆସକ୍ତି କହିଲେ ପ୍ରଥମତଃ ଦେଖିପାରୁଥିବା ହୋଇ ହେଲେ ବୁଦ୍ଧତ୍ୱ ଗୌତମ ତପସ୍ୱୀ। ଉପଲିଖିତ ବାକ୍ୟ କର୍ତ୍ତା କ୍ରିୟା ଥିଲେ ସୁଦ୍ଧା ତାହା ଭାବବୋଧକ ହେଉନାହିଁ। ତେଣୁକରି ଆସକ୍ତି କହିଲେ ବାକ୍ୟରେ ଥିବା ପଦଗୁଡ଼ିକର ଯୋଜନା ହେଉଛି ଆସକ୍ତି। ଏହା ଦ୍ୱାରା କାହା ପରେ କେଉଁ ବାକ୍ୟ ରହିଲେ ତାହା ସ୍ପଷ୍ଟ ହୁଏ, ତାହା ଜଣାପଡ଼େ। ତାପରେ ରହିଛି ବାକ୍ୟାଂଶ। ପ୍ରଥମ ଉଦାହରଣ, ଘଣ୍ଟା ବାଜିଲା ଅଥଚ ଡ୍ୟାସ୍। ଉପଲିଖିତ ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏ ବାକ୍ୟକୁ ପୂରଣ କରିବା ପାଇଁ ଆଉ କେତୋଟି ପଦର ଦରକାର କରୁଛି। ତେଣୁକରି ବାକ୍ୟାଂଶ କହିଲେ ବାକ୍ୟରେ ବୁଝାପଡ଼ୁଥିବା କେତୋଟି ନିର୍ଦ୍ଦିଷ୍ଟ ପଦକୁ ବାକ୍ୟାଂଶ କୁହାଯାଏ। ତାପରକୁ ରହିଛି ଖଣ୍ଡବାକ୍ୟ। ଉଦାହରଣ, କିଏ ପ୍ରଥମ ହେବ ଡ୍ୟାସ୍। ଏହି ବାକ୍ୟରେ କ୍ରିୟାପଦ କର୍ତ୍ତାପଦ ରହିଥିଲେ ମଧ୍ୟ ଏହା ମନର ଭାବକୁ ପ୍ରକାଶ କରିପାରୁନାହିଁ। ତେଣୁକରି ଖଣ୍ଡବାକ୍ୟ କହିଲେ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଗୁଡ଼ିକୁ ଖଣ୍ଡବାକ୍ୟ କୁହାଯାଏ।